ଆଗ ରୋହିତ ଶର୍ମା ଓ ଏବେ ନବଦୀପ ସାଇନି। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ କ୍ରିକେଟ ଟିମ୍ରେ କେବଳ ଖାଲି ଆହତ ହୋଇ ଚାଲିଛନ୍ତି ଭାରତୀୟ କ୍ରିକେଟ ଖେଳାଳିମାନେ। ICC ଟ୍ରଫି ମ୍ୟାଚ୍ ହେଉ କିମ୍ବା ସାଧାରଣ ପେଟିଏମ୍ ବା ବାଇଲେଟ୍ରିକାଲ ସିରିଜ୍ ହେଉ, ଯେଉଁଠି ଦେଖ ଖାଲି ଖେଳାଳିମାନେ ଆହତ। କାରଣ କ'ଣ ହୋଇପାରେ? ଆପଣଙ୍କୁ କ'ଣ ଲାଗୁଛି? ସବୁବେଳେ ଖେଳାଳିମାନେ ଆହତ ହେବା ପଛରେ କାରଣ କ'ଣ ହୋଇପାରେ? ଏବେ ପୁଣି ରୋହିତ ଶର୍ମା ଟେଷ୍ଟ ଟିମ୍ରୁ ଆଉଟ୍ ହେବା ପରେ ପୁଣି ନବଦୀପ ସାଇନିକୁ ବି ଟେଷ୍ଟ ଟିମ୍ରୁ ଆଉଟ୍ ଦିଆଗଲା। ନବଦୀପ ସାଇନି ଗତ 2 ବର୍ଷ ହେଲା ବାରମ୍ବାର କେବଳ ଆହତ ଏବଂ ଇଞ୍ଜର୍ଡ ହେଇ ଚାଲୁଛନ୍ତି। ଏପରି ଯଦି ଚାଲି ରହେ ତାହେଲେ ଟିମ୍ ଇଣ୍ଡିଆ ଭବିଷ୍ୟତ ପାଇଁ ଏକ ଅନିଶ୍ଚିତତା ଲାଗେ ମଧ୍ୟ। କାରଣ ସବୁ ବଡ଼ ମ୍ୟାଚ୍ ଏବଂ ଛୋଟ ବଡ଼ ମ୍ୟାଚ୍ ଯଦି ଏଭଳି ଭାବରେ ବଡ଼ ଭାରତୀୟ କ୍ରିକେଟ ତାରକାମାନେ ଯଦି ଇଞ୍ଜର୍ଡ ହୁଅନ୍ତି ତାହେଲେ ଟିମ୍ ଇଣ୍ଡିଆର ଆଗାମୀ ଭବିଷ୍ୟତ କ'ଣ ହେବ? ବାରମ୍ବାର ଭାରତୀୟ କ୍ରିକେଟ ଦଳର କ୍ରିକେଟ ଖେଳାଳିମାନେ ଯଦି ଏଭଳି ଭାବରେ ଇଞ୍ଜର୍ଡ ହେଉଛନ୍ତି ତାହେଲେ କ'ଣ ଭାରତୀୟ ଦଳର କୌଣସି ଖେଳାଳିମାନଙ୍କ କ'ଣ ଫିଟନେସ୍ ଠିକ୍ ନାହିଁ? ଏଭଳି ସ୍ଥଳେ ଆପଣ କ'ଣ କହୁଛନ୍ତି? ଆପଣଙ୍କ ମତ କ'ଣ ପାଇଁ ଭାରତୀୟ ଖେଳାଳିମାନେ ବାରମ୍ବାର ଆହତ ହେଉଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।